ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯାହା ଲେଖା ଅଛି, 7 ବର୍ଷ ତଳ ରାଗର ପ୍ରତିଶୋଧ ନେବାକୁ ଚାହୁଁଛି ଚାହିଁନା, କ'ଣ ରହିଛି ଡିଟେଲ୍ସ, ଆସନ୍ତୁ ଭିଡ଼ିଓ ଭିତରକୁ ଯିବା ଆଉ ଜାଣିବା। କାହିଁକି 7 ବର୍ଷ ତଳ ରାଗର ପ୍ରତିଶୋଧ ନେବାକୁ ଚାହୁଁଛି ଚାହିଁନା, କାରଣ ଯାହା ବି ଭାରତ 7 ବର୍ଷ ପୂର୍ବେ ଯେଉଁ ଆଶଙ୍କା କରିଥିଲା ତାହା ବର୍ତ୍ତମାନ ଗୋଟି ଗୋଟି ସତ ହେଉଛି। ସେଥିପାଇଁ ହିଁ ଚାଇନା ତା'ର ପ୍ରତିଶୋଧ ଗୋଟିଏ ପରେ ଗୋଟିଏ ନେଇ ଚାଲିଛି। କାରଣ ଯେତେବେଳେ ଲଦାଖର ପାଙ୍ଗୁଙ୍ଗ ଲେକ୍ ଓ ଗାଲଭାନରେ ଭାରତ ଓ ଚୀନ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଛି ଆଉ ଏହାର ପରିସ୍ଥିତି ବହୁତ ତିକ୍ତ ହୋଇପଡ଼ିଛି ବର୍ତ୍ତମାନ ସୁଦ୍ଧା, କାରଣ ଏହାର କୂଟନୈତିକ ସ୍ତରରେ ଏହି ସମସ୍ୟା ସମାଧାନ ପାଇଁ ଭାରତ ସରକାର ବହୁତ ଚେଷ୍ଟା କରୁଥିଲା ବେଳେ ଚୀନ କିନ୍ତୁ ତା'ର ଯେଉଁ LOC ନିକଟରେ ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରିଚାଲିଛି। ଯେଉଁ ସବୁ ସୂଚନା ରହିଛି, ଜାତୀୟ ସୁରକ୍ଷା ଆମର ପରାମର୍ଶଦାତା ଅଜିତ ଡୋଭାଲ 2013ରେ ହିଁ ଚେତାବନୀ ଦେଇଥିଲେ ଯେ ଚୀନ ଓ ପାକିସ୍ତାନ ସହିତ ଭାରତ ବିରୁଦ୍ଧରେ ଗୁଇନ୍ଦାଗିରି କରୁଛି ଏବଂ ଉତ୍ତର ପୂର୍ବର ଯେଉଁ ସନ୍ତ୍ରାସବାଦୀ ସଂଗଠନକୁ ଅସ୍ତ୍ର ଯୋଗାଇବାରେ ମଧ୍ୟ ନିୟୋଜିତ କରୁଛି। ଅଜିତ ଡୋଭାଲଙ୍କ ଅନୁଯାୟୀ ଭାରତ ବିରୁଦ୍ଧରେ ଚାଇନାର ଗୁପ୍ତଚର ମାମଲା ଏଇଟା ନୂଆ କଥା ନୁହେଁ, କାରଣ ବାସ୍ତବରେ ଯେତେବେଳେ ଦଲାଇଲାମା ଜୀବନ ବିକଳରେ ଭାରତରେ ଆଶ୍ରୟ ନେଇଥିଲେ ସେହି ସମୟରେ ହିଁ ଚୀନ ଭାରତରେ ଥିବା ତା'ର ଗୁପ୍ତଚର ନେଟୱାର୍କକୁ ତୀବ୍ର କରିଥିଲା। 1968 କଥା ଆମେ କହିବା, ଦଲାଇଲାମା ତାଙ୍କର 80,000 ସୈନିକ ସହିତ ଭାରତରେ ଆଶ୍ରୟ ନେଇଥିଲେ। ସେହି ଦିନଠାରୁ ହିଁ ଚୀନ ତା'ର ଗୁପ୍ତଚର ସଂସ୍ଥା ଭାରତରେ ବହୁତ ସକ୍ରିୟ କରିଥିଲା। ସେଥିପାଇଁ ମଧ୍ୟ ଚୀନର ଜଣେ 2013ରେ ଗୁପ୍ତଚରକୁ ଗିରଫ ମଧ୍ୟ କରାଯାଇଥିଲା, ଯିଏକି ଜାଲ ଆଇଡି କାର୍ଡ଼ ମାଧ୍ୟମରେ ନିଜର ପରିଚୟ ଲୁଚାଇ ଦଲାଇଲାମାଙ୍କ ଉପରେ ଗୁପ୍ତଚର କରୁଥିଲା। ଡୋଭାଲ ଆହୁରି ମଧ୍ୟ କହିଛନ୍ତି କି 21 ନଭେମ୍ବର 1968 ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଡେପୁଟି ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ପଦରେ ନିଯୁକ୍ତ କରମ ସିଂହଙ୍କ ମଧ୍ୟ ଚୀନ ସୈନିକଙ୍କ ସହ ସଂଘର୍ଷ ହୋଇଥିଲା, ଯେଉଁଥିରେ ସେ ମୃତ୍ୟୁବରଣ ମଧ୍ୟ କରିଥିଲେ। ଅଜିତ ଡୋଭାଲଙ୍କ କହିବା କଥା କି ଚୀନ କିଛି ବର୍ଷ ହେବ ତା'ର ଯୋଜନାକୁ ଆହୁରି ସକ୍ରିୟ କରିଦେଇଛି, କାରଣ ଏହା ପୂର୍ବରୁ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଷଡ଼ଯନ୍ତ୍ର ବିରୁଦ୍ଧରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେବାକୁ ଅଣଦେଖା କରିଥିଲେ କିମ୍ବା ଏଡ଼ାଇ ଯାଇଥିଲେ, କାରଣ ବର୍ତ୍ତମାନ ଯେମିତି ନେଡ଼ିଗୁଡ଼ କୌଣୀକୁ ବହିଗଲା ଭଳିଆ ବାହାଘର ବେଳେ ବାଇଗଣରୁ ଆସି ଯେଉଁଭଳି କୁହାଯାଏ, ତ ସେହି ଟାଇପ୍ରେ କଥା ହେଇଛି, କାରଣ ପରିସ୍ଥିତି ଅସମ୍ଭାଳ ହେବାରୁ ବର୍ତ୍ତମାନ ଭାରତ ଆଗକୁ ଆସିଛି ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଡୋଭାଲଙ୍କ କହିବା ଅନୁଯାୟୀ 2010 ଭାରତ ବିରୁଦ୍ଧରେ ହୋଇଥିଲା ଯେଉଁ ଷଡ଼ଯନ୍ତ୍ର ଏକ ବଡ଼ ଖୁଲାସା ହୋଇଥିଲା, ଯେତେବେଳେ ନେପାଳରୁ ଫେରିଥିବା ଆଣ୍ଟୋନି ସିମ୍ରେ ନାମକ ଜଣେ ଉତ୍ତର ପୂର୍ବ ସନ୍ତ୍ରାସବାଦୀକୁ ଭାରତୀୟ ସୁରକ୍ଷା ଏଜେନ୍ସି ଦ୍ୱାରା ଧରାପଡ଼ିଥିଲା। ଗିରଫ ହୋଇଥିବା ଆଣ୍ଟୋନି କହିଥିଲେ ଯେ ସେ ଚୀନରୁ ଭାରତକୁ ବହୁ ପରିମାଣର ଅସ୍ତ୍ର ପଠାଇବାକୁ ଯୋଜନା କରିଛନ୍ତି ବା ଚଳେଇଛନ୍ତି। ସେହି ଅସ୍ତ୍ରଗୁଡ଼ିକ ଉତ୍ତର ପୂର୍ବର ସନ୍ତ୍ରାସବାଦୀ ଗୋଷ୍ଠୀକୁ ପ୍ରଦାନ କରାଯାଉଥିଲା। ଅଜିତ ଡୋଭାଲ ମଧ୍ୟ ଚୀନର ଭାରତ ବିରୁଦ୍ଧରେ ହୋଇଥିବା ଷଡ଼ଯନ୍ତ୍ରର ଖୁଲାସା କରିଥିଲା ବେଳେ ଚୀନ ମଧ୍ୟ ଭାରତ ବିରୁଦ୍ଧରେ ପାକିସ୍ତାନର ଗୁପ୍ତଚର ଏଜେନ୍ସି ISI ସହାୟତା ନେଇଛି ବୋଲି ସେ ଅନେକ ସମୟରେ ସୁରକ୍ଷା ଏଜେନ୍ସିମାନଙ୍କୁ ସତର୍କ କରାଇଥିଲେ। ତେଣୁ ଏହିସବୁ କାରଣ ଯୋଗୁଁ ଚାଇନା ବର୍ତ୍ତମାନ ତିକ୍ତ ହୋଇପଡ଼ିଛି, ଆଉ 7 ବର୍ଷ ତଳର ଘଟଣାକୁ ନ ଭୁଲି ବର୍ତ୍ତମାନ ରାଗରେ ଜର୍ଜରିତ ହୋଇ ପାକିସ୍ତାନ ସହିତ ଭାରତକୁ ବର୍ବାଦ କରିବା ପାଇଁ ଲାଗି ପଡ଼ିଛି। କିନ୍ତୁ ଭାରତ ବି ବସିଲା ଦେଶ ବି ନୁହଁ, ନିଶ୍ଚିତ ଭାବରେ ଭାରତ ଚାଇନାକୁ ଟକ୍କର ଦେବ, ତା ସହିତ ପାକିସ୍ତାନକୁ ମଧ୍ୟ ନିଶ୍ଚିତ ଭାବରେ ଟକ୍କର ଦେବ, ଆଉ ନିଶ୍ଚିତ ଚାଇନା ଓ ପାକିସ୍ତାନକୁ ତାଙ୍କର ଧୋକାବାଜିର ପରିଣାମ ଭୋଗିବାକୁ ମଧ୍ୟ ପଡ଼ିବ। ସେ ଯାହା ବି ହେଉ, ଏଇ ଯେଉଁ 7 ବର୍ଷ ତଳର ପ୍ରତିଶୋଧ ନେଉଛି ଚାଇନା, ଏଇଟା କେତେ ଦୂର ଠିକ୍ କି ଭୁଲ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।